ଭିଜିଲାନ୍ସ ଜେଲରେ ପାଷ୍ଟ ବାଟାଲିୟନ୍ କମାଣ୍ଡର ସୁନୀଲ ବେହେରା। ଟଙ୍କା ନେଇ ଯାଉଥିବା ବେଳେ ଅଧା ବାଟରେ ମାଡ଼ି ବସିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ନିଜ ସରକାରୀ ଗାଡ଼ି ଯୋଗେ 3 ଲକ୍ଷ ଟଙ୍କା ଭୁବନେଶ୍ୱରକୁ ନେଇ ଯାଉଥିଲେ କମାଣ୍ଡର। ସ୍ୱତନ୍ତ୍ର ଭାବେ ଖବର ପାଇ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏହି ରେଡ୍ କରିଥିବାର ସୂଚନା ରହିଛି। କମାଣ୍ଡରଙ୍କର ଢେଙ୍କାନାଳ ସହରସ୍ଥିତ ସରକାରୀ ବାସଭବନରେ ମଧ୍ୟ ରେଡ୍ ଚାଲିଛି। କେଉଁ ବାବଦରେ 3 ଲକ୍ଷ ଟଙ୍କା ସରକାରୀ ଗାଡ଼ିରେ ନେଇ ଯାଉଥିଲେ ସେ ନେଇ ଖୋଳତାଳ କରୁଛି ଭିଜିଲାନ୍ସ। ପୂର୍ବରୁ ତାଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ ରହିଥିଲା। ଢେଙ୍କାନାଳରୁ ସୌରଭ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା। ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ୍ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି। ବୋହୁର ଆଜି ବର ବାଜିବ, ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା। ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ, ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ। ଖାଓ ଖାଓ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି ବଢିଆ ଲାଗୁଛି। ଏଥିରେ ପ୍ୟୁରୋ ପିଆଜ ଅଦା ରସୁଣ ସବୁ ମସଲା ପଡିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ ନାହିଁ। ପ୍ୟୁରୋ ମସଲା, ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।